ଚାହାଟା ପିଇ ଦେଇକି ତାପରେ ଜିନିଷ ପତ୍ର ଟେକାଟେକି କରିବା ଆଉ। ନା ନା ଜିନିଷ ପତ୍ର ଟେକାଟେକି କର। ଆଉ ଆମର କରୁଛନ୍ତି ଏଇ କାମ। ଆହା କି ସୁନ୍ଦର ନା ବାନ୍ଦର। ओ सीधे हो जा, ज्यादा मेहनत मत कर, सीधे रे। किसे କହିଲେ ଗୋଟେ ବାଟା। କାଇଁ କିଛି ତ କହିନି। ଓ हेलो हे गाइस, जय जगन्नाथ, वेलकम टू माय न्यू ब्लॉग। ଶୋଇଛି ମେଘ ପାଗର କିସ କରିବ କନି, ଭାରତ ଦଉନାହିଁ ମେଘ, ଅହର ମେଘ ହଉଛି। ଆଉ ଆଉ ଗୋଟେ ମକେରା ହେଇ ଚାଲ କେଡି ଚାଲ ବୁଲते ମେଘ ପାଗର କେଇଟି ବୁଲते ବସି କାମ ସରୁ ଭିडिଓ एडिटिंग करना तो सप्तमी अष्टमी नवमी दशहरा गलानी, तापर आज लक्ष्मी पूजा काली गलानी, मुझे जाए भिडियो भी एडिटिंग करना माँ कि सब कौच जाओ शुणी कम सारे हाँ इनस्टल हो कम साम सारे सारे आर पटर रहा कबाड़ फिटिंग करते किस रिजला अरे साग मैंने गोटे कथा कहूँ शुण, मेघ पागर धीरे धीरे शुआ करेन्ट मार्ची मनीष ना पशु तमें धरती कईटू करेन्ट मार्ची कईटू मार्ची ये करेन्ट मार्ची खाई हो तुमको जाओ खाई निश काटी ना निश गुड़ा खाली कुंडे हो किस मुंडा फटे रुह एटा काटियो भारती तार भारता से छाड़ी जियो मो हाथ कथा मारी दिमी गथरे मामा मारी माछ आछन मामा मोसा रुह एइकना किछि कोइ परिबोनी ओमा फायदा उठा करते चलचे सफा सुतरा तो हसई माटुची हालत पूरा बिगड़ी गलानी है चाह हला ना फटो जी चाह टी दियो ठाकुरा हालत बिगड़ी गलानी ठाकुरा चाहटा पी दी जिनस पत्र टेकाटेकी करिया आ ना ना जिनिस पत्र टେକାଟେକି କର। ଆଉ ଆମର କରୁଛନ୍ତି ଏଇ କାମ। ଆହା କି ସୁନ୍ଦର ନା ବାନ୍ଦର। କିसे କହିଲେ ଗୋଟେ ବାଟା। କାଇଁ କିଛି ତ କହିନି ତମ ଶୁଖିଲା ହେଇଛି ହେସ୍ ତମ କାନ ବାଜୁଛି ତାନେ ମୂଳରୁ ନାହିଁ ମୁଡୁଛନ୍ତି ଏଠି ମୂଳରୁ ନଥିନେ ଆଉ ଅଗଟା କେର ଆସିଲା ସେଇ ମୂଳରୁ ନାହିଁ ଅଗ ମୂଳରୁ ନାହିଁ ମା କିସ ମା କେରକ ଭାଷା କହୁଛନ୍ତି ସେଦିନ ମୁଁ ତମକୁ କିସ କହିନି ମତେ କିସ ବାଟ ଦେଇଥିଲ କୁହନି କେତେବେଳେ ହଁ ସୁକାନ୍ତି ମା ଯେ ଫୋନ କରିଥିଲେ କିସ ବାଟ ଦେଇଥିଲେ ମତେ କାଇଁ ନା ତ ଖାଲି ମିଛ କଥାଟା କାଇଁ କହୁଛି କିସ ବିଲକୁଲ ଏ ଧୂଳିର କି କାଶ ହଉଛି ତଣ୍ଟି ମଣ୍ଟି ବଥା ହେଲାଣି ଜଲ୍ଦି ଚା ଆଣ ଚାହା ପିଇ ଦେଇକି ତାପରେ ଦେଖାଯିବ ଗୁଣ୍ଡୁଛି এই ছোট বুকে নিয়ে আরে যা গুন্ডুছি যাও যা বাবা বুকু যা যাও চাটা নেই আসো চাটা নেই আসো ମୁଁ ପିଇ ଦିଏ ଚାଟା ଆଗର ଚାହା আপড় দেব ହଁ ତୁରନ୍ତ ଚାହା ନେଇକି ଆସ ଚା ପିଇ ଦେଇ ପୁଣି ଜଡ଼ାଜୁଡ଼ି କରିବା বেশি গার দিগুন বাপু খালি লুকাটা চেঞ্জ করি আপন ছেচিরে আজি তো মুন্ড ধুইবি ছেচিরে আজি তো মুন্ড ধুইবি পুরা বন্ধ হয়ে যাইছি ଝିଅ ଏଇଟା ଦଉଛ ପୁଣି ରଙ୍ଗ ଦେଖଉଛନ୍ତି ଏଇଠି ବସିକି କାମ କଲା ବେଳେ ରଖ ତଳେ ଏଇଠି ହଁ ଲାଇଟ୍ ମାରି ଘର ଭିତରେ ଅଛି ହଁ ଚାର୍ଜ ସରୁ ବାଳ ଝିଅ ସତର ଢାଇ ଦେବି ଦିଟା ବାଡ କହିଲଣି ଏଠି ଦିଟା ୱାର୍ଡ ଆଉ ତମ ମଥାରେ ବାଳ ନାହିଁ ତାନେ ତୁ କଦେବି ହେଁ ହଁ ଚାହାଟା ଦେଖିଲାର ହେଇଥିବ କଳା କଳା ଦିଅ ନାଲି ପାଣି ନାଲିଆ ହେଇଥିବନି ନାଲି ପାଣି ଚଳିବ କୋଡ଼ା ହେଇଛି କିନ୍ତୁ
କିସ କଢ଼ା ହେଇଛି ଠିକ୍ ଅଛି ହାଡ଼ ଅଛି କହିଲା ହାଡ଼ ଅଛି ବାବା ପୁଅ ଫୋନଟା ଆଣ ଅଧା ମଧା ହେଇଛି ଆଉ କାଲିକି କରାଯିବ ଭୋକ ଲାଗିଲା ପଳେଇ ଆସିନି ରାତି 9ଟା ହେଇତେ ବସିଲାଣି ଏବେ ଏଡ଼ିଟିଂ କରତେ କରତେ 11:30 ହେଇତେ ବସିଲାଣି ଦେଖେ ଦେଉଛି ଦେଖ ରେଣ୍ଡରିଂ ଚାଲିଛି ଏଠି ଆଉ ଗୋଟେ ମହାରାଣୀ ଶୋଇଛନ୍ତି ଲୋ ମାଲୋ ଓଲେଜା ହଁ ମୁଁ ଓଲେଜା ହଉ ଏଠି ଭିଡ଼ିଓ ଟିକେ ଏଣ୍ଡ କରୁଛି ଆଖି ପାଖି ଗୁଡ଼ା ପୁଡ଼ିଲାଣି ଆଇ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଯାହା ସାହା ହେଇଛି ଚଳେଇଦେବ ଗୋଟେ ହସୁଛି ଆଉ ଆଜି ମିନି ବ୍ଲଗ୍ଟା ହେଇଛି ବେଶୀ ଲଙ୍ଗ୍ ବି ଭିଡ଼ିଓ କରିନାହିଁ ସର୍ଟ ମୋଟର ଯାହା ହେଇଛି ଆଉ କାମର ବ୍ୟସ୍ତ ରହିଲେ ମୋ କାନ ଫାନ କୁଣ୍ଡେଇ ଗଲାଣି ସବୁ ଧୂଳି ମୁଳି ପଶିକି ହଉ ହେଡ଼କ୍ ଦେବା ଗୁଡ୍ ନାଇଟ୍ ବାଏ